ସମୟ ତ ଗଡ଼ି ଚାଲେ ନାହିଁ ତାର ପ୍ରିୟ ବନ୍ଧୁ କେହି, ତାକୁ ଯିଏ ବୁଝିଥାଏ ପୁରସ୍କୃତ ହୋଇଥାଏ ସେହି। ଏଇ ସମୟ ଉପରେ ଆଧାରିତ ଏକ କ୍ଷୁଦ୍ର ଗଳ୍ପଟିଏ। ଗୋଟିଏ ଗ୍ରାମରେ ଜଣେ ନ୍ୟାୟବନ୍ତ ଜମିଦାର ଥିଲେ। ତାଙ୍କର 3ଟି ପୁଅ ଥିଲେ। ବଡ଼ ଓ ମଝିଆ ଦୁଇ ପୁଅ ମଦ ମାଂସ ଜୁଆ ଖେଳରେ ଟଙ୍କାକୁ ବର୍ବାଦ କରୁଥିଲେ, କିନ୍ତୁ ସାନ ପୁଅଟି ବାବାଙ୍କ ଭଳି ଭଦ୍ର ଓ ଚରିତ୍ରବାନ ଥିଲେ। ତାଙ୍କୁ ସମସ୍ତେ ଭଲ ପାଉଥିଲେ। ପୁଅଙ୍କର ଏଭଳି ଅବସ୍ଥା ଦେଖି ଜମିଦାର ଚିନ୍ତିତ ହେଲେ। ତାଙ୍କ ଅନ୍ତେ ଜମିଦାର କିଏ ସମ୍ଭାଳିବ, ଏଇ ଚିନ୍ତାରେ ଜମିଦାର ଦିନ ବିତାଉଥାନ୍ତି। ଏକ ଦିନ ଜମିଦାର ଏକାକୀ ବସି ଜମିଦାରୀ କାଗଜପତ୍ର ଦେଖୁଥାନ୍ତି। ଠିକ୍ ଏତିକି ବେଳେ ତାଙ୍କ ନିକଟରେ ବଡ଼ ପୁଅ ଆସି ପହଞ୍ଚିଗଲେ। କହିଲେ, ବାପା, ଆପଣ ବୁଢ଼ା ହେଇଗଲେଣି, ଆପଣଙ୍କର ମୁଁ ବଡ଼ ପୁଅ ହିସାବରେ ଜମିଦାରୀ ଦାୟିତ୍ୱ ମୋତେ ଦେଇ ଆପଣ ଶାନ୍ତିରେ ସମୟ ବିତାନ୍ତୁ। ପୁଣି ମଝିଆ ପୁଅ ମଧ୍ୟ ସେଇ କଥା କହିଲେ। ବାପା ଦୁଇ ଜଣଙ୍କର ଏ କଥା ଶୁଣି ଚୁପ୍ ରହିଲେ ସିନା ମୁଣ୍ଡରେ ଚିନ୍ତା ବଢ଼ିଗଲା। ଜମିଦାର 3 ପୁଅଙ୍କୁ ଡାକି କହିଲେ, ମୁଁ ମଧ୍ୟ ଚାହୁଁଛି ଜମିଦାରୀ ଉପଯୁକ୍ତ ଦାୟଦ ହାତରେ ଦେଇ ଶାନ୍ତିରେ ରହିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ମୁଁ ତୁମ୍ଭମାନଙ୍କୁ 3ଟି ପ୍ରଶ୍ନ ପଚାରିବି। ଯେ ସଠିକ ଉତ୍ତର ଦେଇଦେବ ସେହି ହେବ ମୋ ଜମିଦାରର ଉତ୍ତରାଧିକାରୀ। ମାନ୍ୟଗଣ୍ୟ ଲୋକଙ୍କ ଆଗରେ ପୁଅମାନଙ୍କୁ ବସାଇ ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନ ଥିଲା, ସମସ୍ତଙ୍କ ଠାରୁ ବଡ଼ କିଏ? ବଡ଼ ପୁଅଟି ଉତ୍ତର ଦେଲା, ସମସ୍ତଙ୍କ ଠାରୁ ବଡ଼ ହେଉଛନ୍ତି ବାପା। ମଝିଆ ପୁଅ ଉତ୍ତର ଦେଲା, ସବୁଠାରୁ ବଡ଼ ହେଉଛନ୍ତି ଭଗବାନ। କିନ୍ତୁ ସାନ ପୁଅଟି ଉତ୍ତର ଦେଲା, ସମୟ ହିଁ ସବୁଠାରୁ ବଡ଼। ଦ୍ୱିତୀୟ ପ୍ରଶ୍ନ ଥିଲା, ଜନ୍ମଠାରୁ ଆଜି ଯାଏ ତୁମେ କାହାକୁ ବେଶୀ ଭଲ ପାଉଛ? ବଡ଼ ପୁଅ ଉତ୍ତର ଦେଲା, ଜନ୍ମଠାରୁ ଆଜି ଯାଏ ମୁଁ ମୋର ପିତାଙ୍କୁ ହିଁ ଭଲ ପାଏ। କିନ୍ତୁ ମଝିଆ ପୁଅ ମଧ୍ୟ ସେଇ କଥା କହିଥିଲା। ସାନ ପୁଅ ମୁଁ କେବଳ ସମୟକୁ ଭଲ ପାଏ, ସାନ ପୁଅ ଉତ୍ତରରେ ରଖିଥିଲା। ଏବଂ ତୃତୀୟ ପ୍ରଶ୍ନ ଥିଲା, କେଉଁ ଜିନିଷକୁ ଠିକ ବାଟରେ ଲଗାଇବା ଉଚିତ? ବଡ଼ ପୁଅ କହିଲେ, ଜୀବନରେ ଯେଉଁ ସୁଯୋଗ ଆସିବ ତାକୁ ଠିକ ବାଟରେ ଲଗାଇବା ଉଚିତ। ମଝିଆ ପୁଅ ମଧ୍ୟ ଏକା ଉତ୍ତର ଦେଇଥିଲା। ସାନ ପୁଅ ଉତ୍ତର ଦେଇଥିଲା, ସମୟକୁ ଠିକ ବାଟରେ ଲଗାଇବାକୁ ହେବ, କାରଣ ସମୟ ଥରେ ଚାଲିଗଲେ ଆଉ ଆସେ ନାହିଁ। ପୁଅମାନଙ୍କୁ ଏଇଭଳି ଉତ୍ତର ଶୁଣି ମାନ୍ୟଗଣ୍ୟ ଏବଂ ସର୍ବସାଧାରଣ ଲୋକମାନେ କହିଲେ, ସାନ ପୁଅ ହିଁ ଜମିଦାରୀ ଦାୟିତ୍ୱ ଗ୍ରହଣ କରନ୍ତୁ। କଥାରେ ଅଛି, ସଂସାରରେ ସମୟ ଅଟେ ମୂଲ୍ୟବାନ ଥିଲେ ଚାଲିଗଲେ ନ ଆସେ ଆଉ। ସମୟକୁ ଉପଯୋଗ କରେ ଯିଏ ଘୁଞ୍ଚିଯାଏ ତାର ଦୁଃଖର ଦାଉ